ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଲାଖାମୁଣ୍ଡି ସରକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଯେତିକି ଦିନ ବଢ଼ି ବଢ଼ି ଚାଲୁଛି ସେତିକି ନୂଆ ନୂଆ ଟୁଇଷ୍ଟ ପ୍ରତ୍ୟେକ ଦିନ ଆସି ପହଞ୍ଚୁଛି। ବର୍ତ୍ତମାନ ସୁଦ୍ଧା ଆପଣ ବହୁତ କିଛି ଟୁଇଷ୍ଟ ଜାଣିସାରିବେନି, ବହୁତ କିଛି କଥା ଜାଣିସାରିବେନି। ପ୍ରଥମ ଲେଟର, ଦ୍ୱିତୀୟ ଲେଟର, ପୁଣି ବର୍ତ୍ତମାନ ଭାଇରାଲ ହେଉଛି ଥାର୍ଡ ଲେଟର। କାହିଁକି ସେ ଏତେ ଚିଠି ଲେଖିଥିଲେ ବିଦ୍ୟା? କେଉଁ କାରଣ ପାଇଁ ଚିଠି ଲେଖାଯାଇଥିଲା? ନିଶ୍ଚିତ ଭାବରେ କ'ଣ ଏ ଚିଠି ଲେଖି ସେ ପ୍ରମାଣ କରିବାକୁ ଚାହୁଁଥିଲେ? କାହିଁକି ଚିଠି ଲେଖିଥିଲେ? ପ୍ରଥମ ଚିଠିରେ ଲେଖିଥିଲେ, ମୁଁ ତୁମକୁ ବହୁତ ଘୃଣା କରେ। ଦ୍ୱିତୀୟ ଚିଠି ଭାଇରାଲ ହୋଇଥିଲା, ଭଗବାନ ମୁଁ ତୁମ ପାଖରେ ଦାସୀ ହୋଇ ରହିବି, ଯେଉଁଟା ପୁରୀ ମନ୍ଦିରରେ କହିଥିଲେ ମୁଁ ଜୀବନସାରା ଦାସୀ ହୋଇ ରହିବି। ଆହୁରି ବହୁତ କିଛି କଥା ଲେଖିଥିଲେ। ତାପରେ ଆମେ କହିପାରିବା ତୃତୀୟ ଚିଠି ବର୍ତ୍ତମାନ ଯେଉଁଟା ଗତକାଲି ଠାରୁ ଭାଇରାଲ ହେବାରେ ଲାଗିଛି, ତ ତୃତୀୟ ଚିଠିରେ ସେ ଉଠିଛି ଅକ୍ଷୟଙ୍କ ନାଁ। ଅକ୍ଷୟ କିଏ, ଯେଉଁଟା ସବୁଆଡ଼େ ପ୍ରଶ୍ନବାଚୀ ଉଠିଛି, ଅକ୍ଷୟ ସହିତ ବିଦ୍ୟାଙ୍କର ଲିଙ୍କ କ'ଣ ରହିଛି? ତ ନିଶ୍ଚିତ ଭାବରେ ଯଦି ଏ ତିନୋଟି ଚିଠିକୁ ମିଶାଯିବ ତ କ'ଣ ଚାହୁଁଥିଲେ ବିଦ୍ୟା? କାହିଁକି ଲେଖୁଥିଲେ ଚିଠି? କ'ଣ ସେ ଜାଣିଥିଲେ ସୌମ୍ୟଙ୍କୁ ଏମିତି ମୃତ୍ୟୁ ହେବ ବୋଲି? ତ ଏମିତି ଚିଠି କାହିଁକି ସେ ଲେଖାଯାଉଥିଲା? ଏମିତି ଚିଠି ଲେଖିକି ସେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଚିଠି ଭିତରେ କିଛି ରହିଯାଇନି ତ ରହସ୍ୟ? ଆପଣମାନଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଲାଗୁଛି, କିଛି ବି ଡାଉଟ୍ ହେଉଛି କି ତ ଚିଠି ଲେଖିବା ପଛରେ କିଛି କାରଣ ଅଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।